ବୋଉ ମୁଁ ଆଉ ସେ ଘରକୁ ଯିବିନି ଯୋଉଠି ମୋର କଥା ପଦେ ବି ରହୁନି ସବୁବେଳେ ତାଙ୍କ ବୋଉଙ୍କ କଥା। କଣ ଏତେ ଟଙ୍କା ଦେଇକି ଝିଅ ବାହାର କଲି ମୋ ଝିଅ ଚାକରାଣୀ ଭଳିଆ ସେଠି କଟିବ? ସବୁବେଳେ ମୋର ସବୁ କଥାରେ ଭୁଲ କାଢୁଛନ୍ତି। ଯଦି ମୁଁ କିଛି କହିଦଉଛି ରାଗିକି ତମ ଜ୍ୱାଇଁ ମୋ ସହ କଥା ହଉନାହାନ୍ତି। ନ ହଉ ସେଠି ଟିକେ ଜମା ଯାଆନା, ସେ ଆପେ ଆସି ତୋ ପାଖରେ ପହଞ୍ଚିବେ, ସେତେବେଳେ ଦବୁ ଦୀପଦ। ଯଦି ନ ଆସିଲେ ମୋ ଝିଅ ମୋ ଘରେ ରହିବ, ତାଙ୍କ 14 ବର୍ଷରେ ଏଭଳିଆ ବନ୍ଧୁ ବାନ୍ଧି ପାରଥାନ୍ତା ନା। ହଉ ମୁଁ କାଲି ଗୋଟେ ଓକିଲ ସହିତ କଥାବାର୍ତ୍ତା କରୁଛି, କାଲି ଡିଭୋର୍ସ ଆପ୍ଲାଏ କରିଦେବା। ହଁ ତମେ ଦି ଜଣ ତାକୁ ଘରୁ ବାହାରି ପାରିବନି। କାହିଁକି ବା? ଆରେ ଝିଅଟା ଶାଶୁ ଘରେ ସ୍ୱାମୀକି ଛାଡିକି ଆସିକି ବାପ ଘରେ ରହିଲା। 5 ଲୋକ ତ 5 କଥା କହିବେ ନା, ସେଠି ତ ଜଣଙ୍କ କଥା ସହିପାରିଲାନି, ଏଠି 5 ଜଣଙ୍କ କଥା କେମିତି ସହିବ? ତମେ ମନ ଦୁଃଖ କର ନା, ଗୋଟେ କାମ କରିବା, ଗୋଟେ ଲୋକ ରଖିଦେବା, ସିଏ ତ ବାହାରୁ ଜିନିଷ ଆଣିକି ଆମକୁ ଦବ, ଆମେ ସିନା ବାହାରକୁ ଗଲେ 5 ଲୋକଙ୍କ 5 କଥା ଶୁଣିବା। ତୁ କଣ କଣ ଯୌତୁକ ନେଇଥିଲୁ ଗୋଟି ଗୋଟି କରି ଚିଠା କରିଦେ, ତାଙ୍କ ତଣ୍ଟିକି ଚିପିକି ନେଇ ଆସିବା। ସେ ଜାଣିପାରୁନାହାନ୍ତି କାହା ଝିଅ ସହିତ ପଙ୍ଗା ନଉଛନ୍ତି। ଅବଶ୍ୟ ତାପରେ ସେ ଆଉ ଗୋଟେ ବାହା ହେଇକି ଦୁଃଖରେ ରହୁ ବା ସୁଖରେ ରହୁ, ଆମେ ତ ତାକୁ ବେଜିତ କରି ସବୁ ସମ୍ପତ୍ତି ନେଇ ଆସିବା ନା। ତ ଝିଅ ତା ବାପକୁ ଛାଡ଼ିକି ରହିଯିବ ନା, ମା ପାଖରେ ତ ଏତେ ସମ୍ପତ୍ତି ଅଛି, ବାପର ଆବଶ୍ୟକ କଣ? ବାପା ମତେ ବି ତ ତମର ଆବଶ୍ୟକତା ଅଛି, ହେଲେ ମୁଁ ତାଙ୍କୁ ଛାଡି ରହିପାରିବିନି। ଆଉ ତ ଇଗୋ। ମା ତୁ ଛୋଟ ଛୁଆଟେ, ଭଲ ମନ୍ଦ ଜାଣିନୁ, ସେଥିପାଇଁ କହୁଛି କୌଣସି ଯୁକ୍ତିରେ ଜିତିବାକୁ ଚେଷ୍ଟା କରିବୁନି, ଜାଣି ଶୁଣିକି ହାରିଯା, ଦେଖିବୁ ଜୀବନ ଯୁଦ୍ଧ ଜିତିଯିବୁ। ଯଦି ଝଗଡ଼ା ହେଇଛି ବିନା ସମାଧାନରେ ଶୋଇବୁନି, ଭୁଲ ନଥିଲେ ବି ଭୁଲ ମାଗିଦେବୁ, କିନ୍ତୁ ସାଇଲେଣ୍ଟ ରହି ଅଭିମାନକୁ ରାଗରେ ପରିଣତ କରିବୁନି। ଯଦି ତୋ ବୋଉର କଥା ଆଜି ବି ଏ ଘରେ ଚାଲିଛି, ତାହେଲେ ସେ ଘରେ ତୋ ଶାଶୁର କଥା ଚାଲିବ। ଶାଶୁକୁ ନିଜ ମା ହିସାବରେ ଦେଖ, ସେ ଘରେ ତୋତେ ବୋହୂ ନୁହେଁ ଝିଅର ସମ୍ମାନ ମିଳିବ। ଏ ଜୀବନରେ ରାଗ ରୁଷା ଅଭିମାନ ସବୁ ଆସିବ, କିନ୍ତୁ ସେ ଘର ଛାଡ଼ି ତୁ ଆସିବୁନି। ଆମେ ସମସ୍ତେ ତୋତେ ଭଲ ପାଉ, କିନ୍ତୁ ତୋର ପ୍ରକୃତ ଭଲ ପାଇବା ତୋ ସ୍ୱାମୀ ପାଖରେ ଅଛି। ସେଠୁ ତୁ ମଥାଣିକି ଗଲେ ସ୍ୱର୍ଗକୁ ଯିବୁ, ବାପ ଘରୁ ନୁହେଁ। ତୁ ନ କହିକି ଆସିଛୁ ବୋଲି ଜ୍ୱାଇଁ ମୋତେ ଫୋନ୍ କରିକି ଜଣେଇଥିଲେ। ଯା, ତଳେ ଜ୍ୱାଇଁ ଛିଡ଼ା ହେଇଛନ୍ତି। ଛୁଆଙ୍କ ଭୁଲକୁ ଭୁଲ କହିବା ଶିଖ, ସେମାନେ ସୁଖରେ ରହିବେ।